ହୃଦୟର ବିନତି। ଆକାଶରୁ ଝରିପଡ଼େ ମଧୁମାଲତୀ, ନା ବନ୍ଧନରେ ବାନ୍ଧିପାରେ ବନ୍ଦିତା। ଟିକି ଝରଣାଟି ଛୁଇଁଦିଏ ସମୁଦ୍ରର ଗଭୀରତା। ତା ସପନରେ ଥାଏ ସତ୍ୟତା, ତା ସପନରେ ଥାଏ ସତ୍ୟତା। କୋଇଲିର କୁହୁ କୁହୁ କି କା କା କାଉର, ନା ମଧୁର କର୍କଶରେ ଥାଏ ଅନ୍ତର। ତା ଶିଶୁ ପାଇଁ ସବୁବେଳେ ମଧୁର ତା ମାଆର ସ୍ୱର। ନା କୋଇଲିର କୁହୁ କୁହୁ ବନ୍ଦ କରିପାରେ କା କାର କ୍ରନ୍ଦନ ଚିତ୍କାର। ସହସ୍ର ସପନେ ଦେଖାଯାଏ ଝଲ ଝଲ ଛବି ତମର, ନା ଅଦୃଶ୍ୟ କରିପାରେ କୁହୁଡ଼ିର ଅନ୍ଧକାର। ଅପେକ୍ଷାରତ ହୃଦୟ ଦେଖାହେଲେ ତମର, ମନା କରିବନି ହୃଦୟର ବିନତି ମୋର। ମନା କରିବନି ହୃଦୟର ବିନତି ମୋର।